ମାଫିଆଙ୍କ ସହିତ ପ୍ରଶାସନର ରହିଛି କି ଅଘୋଷିତ ଚୁକ୍ତିନାମା, ଯେଉଁଥିପାଇଁ ବାଲେଶ୍ୱରବାସୀଙ୍କୁ ଧକ୍କା ଦେଉଛନ୍ତି ରାଜସ୍ୱ ବିଭାଗ ପ୍ରଶାସନିକ ଅଧିକାରୀ। ତେବେ ବିଷର ବଳୟ ଭିତରୁ କିପରି ବାଲେଶ୍ୱରବାସୀଙ୍କୁ ବାହାର କରିବେ ପ୍ରଶାସନ, ତାହା ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦେଖିବା ଅର୍ଗସର ଏହି ସ୍ୱତନ୍ତ୍ର ରିପୋର୍ଟରେ। ବିଷ ବଳରେ ଘାଣ୍ଟି ହେଉଛି ବାଲେଶ୍ୱର ଜିଲ୍ଲାରେ। ଛତୁ ଫୁଟିବା ଭଳି ବେଆଇନ ଇଟାଭାଟି, ଇଟାଭାଟି ପ୍ରଦୂଷଣରେ ଆକ୍ତାମାକ୍ତା ଜିଲ୍ଲାବାସୀ। ଏ ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଦୃଶ୍ୟ। ଏ ଅଞ୍ଚଳର ଯେଉଁଠିକୁ ଚାହିଁଲେ ସେଠି ମାଳ ମାଳ ଇଟାଭାଟି, ଧୂଳି ଧୂଆଁରେ ଅଣନିଶ୍ୱାସୀ ହେଉଛନ୍ତି ଲୋକେ। ସବୁଠି ଆଇନର ଖୁଲମଖୁଲା ଉଲ୍ଲଙ୍ଘନ ହେଉଛି, ଆଉ ସବୁ ଦେଖିଛୁ ବସିଛି ପ୍ରଶାସନ। ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ବି ଆଖିରେ ପଟି ବାନ୍ଧି ବସିଛି। ସ୍ଥାନୀୟ ଜନପ୍ରତିନିଧି ଏନେଇ ଅଭିଯୋଗ କରୁଛନ୍ତି, କିନ୍ତୁ କିଛି ଲାଭ ନାହିଁ। ହଁ, ଆମ ମଝିରେ ତିନି ଜଣକୁ ଯାହା ଭାଗ ପଡ଼ିବ, ହଜାର ଇଟା କାଟିନି, ଆମର ହେଉଛି ଚଉଦଶହ ଟଙ୍କା ଇଟା ସେଲ୍। ତାଙ୍କର ଚିହ୍ନା ପରିଚୟର କେ ରକମ ତାଙ୍କର କରୁଛନ୍ତି, ଆରେ ଏଇ ତହସିଲେନି, ତାଙ୍କର କହିଥିବେ ତାଙ୍କୁ ମାଲିକଙ୍କୁ, ଆମକୁ କାହିଁ କାମ ପାଖକୁ ଆସିନାହାନ୍ତି। ଏଠି ଯେଉଁ ଆମର ସୋର ତହସିଲଦାର ଯିଏ ରହିଲେ, ସିଏ ବି ମାସକୁ ମାସ ଟଙ୍କା ନିଅନ୍ତି। ଏଇ ଯେଉଁ ଇଟାଭାଟି ଯେଉଁ ହେଉଛି, ଇଏ ଗଭର୍ଣ୍ଣମେଣ୍ଟ ଫରେଷ୍ଟ ଲ୍ୟାଣ୍ଡରୁ ମାଟି ଆଣୁଛନ୍ତି, ଗଢ଼ିଆ ପୋଖରୀ ଖୋଳେଇ ଦେଉଛନ୍ତି, ଲକ୍ଷ ଲକ୍ଷର ଇଟା କାରବାର ହେଉଛି। ପ୍ରାୟ 80 ଖଣ୍ଡେ ଏ ପଞ୍ଚାୟତରେ ମେମ୍ବର୍ସ ଯିଏ ଇଟା ବେପାର ଚଲେଇଛନ୍ତି। କିଛି ଦିନ ତଳେ ଆସିଥିଲା ରିପୋର୍ଟ, ଦେଶରେ ପ୍ରଦୂଷିତ ସହରମାନଙ୍କ ଭିତରେ ଆଗରେ ଥିଲା ବାଲେଶ୍ୱର। ପ୍ରଦୂଷଣ ପଛର ଅନ୍ୟତମ କାରଣ ହେଉଛି ଏସବୁ ଇଟାଭାଟି। ଏବେ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ମାଳମାଳ ଇଟାଭାଟି ଯୋଗୁଁ ବୃଦ୍ଧି ପାଉଥିବା ଉତ୍ତାପ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଉପଜିଲ୍ଲାପାଳ କହୁଛନ୍ତି ବେଆଇନ ଇଟାଭାଟି ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେ ଯେଉଁ ଇଟାଭାଟି ଚଲାଉଛନ୍ତି, ସେ ତାଙ୍କୁ CTO CTE ପାଇଁ ମଙ୍ଗାଯିବ। ଯଦି ତାଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ନଥିବ, ତାଙ୍କ ଉପରେ ଆକ୍ସନ କରାଯିବ। ସେ ପ୍ରୋସିଜର ହିସାବରେ କରିବାକୁ ପଡ଼ିବ, ଏଇଟା ପୁରା ତାଙ୍କର ଡକ୍ୟୁମେଣ୍ଟସ SPCBରୁ ଆସେସ୍ କରିବାକୁ ପଡ଼ିବ, ତା ହେଲା ପରେ ହିଁ ଆକ୍ସନ। ସୀମା ଟପୁଛି ପ୍ରଦୂଷଣ, ସ୍ଥିତି ଅଣାୟତ୍ତ ହେଉଛି, ପ୍ରଶାସନର ନିରବତା ବିରୋଧରେ ବଢ଼ୁଛି ଜନ ଅସନ୍ତୋଷ। ବାଲେଶ୍ୱର ସୋରରୁ ଗାୟଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।